Thank you.
que ya ni lloraba. Ya राधे कृष्ण करे ଆଉ କୋଉ ଜାଗାରେ କୋଉ ମନ୍ତ୍ର ଅର୍ଜୁନ କାକୁଡି ଅର୍ଜୁନ କାକୁଡି କାକୁଡି ବି କୁହାଇ ନାହାନ୍ତି କାକୁଡିଟା କୁହାଇବେ ଆଉ ଥରେ ଆଉ ଥରେ କୁହାଇବେ ଚଲ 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 ଏଇଟା କଣ କହିବା ହାପି ମମ୍ ଟୁ ବି ନା କଣ ଗାଇବା ଗୀତ ଚାଳି ମାର ପିଉଜା ପିଉଜା ତାଳି ତା ତାଳି କାହିଁ ତାଳି କାହିଁ ଏ ତାଳି କାହିଁ ଆରେ ମମ୍ ଟୁ ବି ସାର ଲୋକ ବ୍ୟବସାୟ ଲୋକ କୁହ ଆରେ ମୋ ହଜାର ଗୋଟେ ହଇଲା ପରେ ହବ ନା ଏମିତି
ريكوردينغ هي جالاني با او سي جنم لوگ الگ ہے کیک ہے لوگ الگ ہاں ریڈی اوتر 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 ये सुंदर सी नोल दो पूरा स्लो स्लो दे हां नेल पानी